କ'ଣ ଖାଉଛ? ଆଉ ରୋଷେଇ କ'ଣ କରୁଛ? ବନ୍ଧାକୋବି ଭାଜୁଛି। ବନ୍ଧାକୋବି କିଏ ଖାଇବ? କିଏ ଖାଇବ? ସମସ୍ତେ ଖାଇବା। ଆମେ ସମସ୍ତେ ଖାଇବା। ଏ କ'ଣ ପକେଇଛ ଏଥିରେ? ଟମାଟର ପକେଇଛି, କୋବି ପିଆଜ ଫୁଟେଇଛି। ଆଉ ସୋରିଷ ପକେଇନ? ଏ କ'ଣ କଳା କଳା ଦେଖାଯାଉଛି ତ ଟିକେ ଟିକେ। ସୋରିଷ ସୋରିଷ ପକେଇଛ? ଆଉ କ'ଣ ଖାଇଛ କ'ଣ ଆଣିବା ତମେ? ଆଉ ଉପମା କରିକି ଖାଇବି। ଉପମା କରି ଖାଇଲ? କାହିଁକି ମୋତେ ଦେଇନ? ତୁ ତ ଖାଉନୁ ଆଉ କ'ଣ? ହଉ ଏଇଟା ମୁଁ ଖାଇବି? ହଉ। କ'ଣ ଖାଉଛ କ'ଣ ତମ ପାଟିରେ ଇଏ କରୁଛ? ସାରୁ ଚିପ୍ସ ଖାଉଛି ପରା। ଦେଖିଆ ସାରୁ ଚିପ୍ସ ଖାଇ। ଏଇଟା ଏଇଟା ସାରୁ ଚିପ୍ସ? ହଉ ଆଉ ଖାଇଦିଅ। ଭଜା ସରିଲା ପରେ ଭାତ ବାଢ଼ିକି ଦେବ ଟିକେ ଖାଇବା। ହଁ। ଭାତକୁ କ'ଣ ଦେବ? କୋବି ଭଜା। କୋବି ଭଜା? କୋବି ଭଜା ହେଲାଣି? ହଁ। ଦେଖିଆ ଆଉ କେତେ ସମୟ ଲାଗିବ? ଆଉ ଟିକେ ସମୟ ଲାଗିବ? ଭାତକୁ କୋବି ଭଜା ଆଣି ଦେଇଦେବ। ପଖାଳ ତ ଏ କ'ଣ ପକେଇଲ? ରାଗ ହେବନି ତମକୁ? ପଡ଼ିବନି ଖାଇଲେ? ହଉ ହଉ ଆଉ ବଢ଼ିଆ ରୋଷେଇ କରୁଛ ଆଉ କ'ଣ? ଆଣ ଆଣ ଭାତ ଆଣ ଖାଇବା। ଭଜା ହେଇଗଲାଣି? କାଇଁ ମୋ ପାଇଁ ଭାତ? ମାଛ ବାନ୍ଧିକି ଦେଖିଆ ଭାତ ଆଉ ଲେମ୍ବୁ ନାହିଁ? ଆଉ ଲେମ୍ବୁ ଆଜି ଖାଇବାନି ତାହେଲେ? ଆଉ କୋବି ଟିକେ ବାଢ଼ିଦେଲ ଖାଇବା। ଦିଅ ଟିକେ ଲଙ୍କା ଟିକେ ଲଙ୍କା ଦିଅ। ଦିଅ ଆଉ ଭାଙ୍ଗିଯିବ ଆଉ ଏଇଠି ଦେବ। ଲୁଣ ଟିକେ ଦେଲ ମାଉସୀ ଟିକେ। ଲୁଣ ଟିକେ ଦେଲ ଏଠି ଦିଅ। ଏଠି ଦିଅ। ଏଠି ଟିକେ ଲୁଣ ଦିଅ। ପଖାଳ ଭାତ ବାସ୍। ଆଉ ଟିକେ ଥାଉ।